ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ପାଇନଥିଲେ କିମ୍ବା ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିଥିଲେ ଆପଣମାନେ ଏଇଭଳି ପ୍ରୋସେସ୍ରେ ଅଭିଯୋଗ କରିପାରିବେ। ତ କିପରି ଅଭିଯୋଗ କରାଯାଏ ତାର ସମ୍ପୂର୍ଣ୍ଣ ପ୍ରୋସେସ୍ଟି ଆମେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା। ତ ବିଳମ୍ବ ନକରି ଆଜିର ଭିଡ଼ିଓଟି ଆରମ୍ଭ କରିନେବା। ଆପଣମାନେ ଗୁଗଲ କ୍ରୋମରେ ସର୍ଚ୍ଚ କରିବେ subhadra.odisha.gov.in। ଆପଣମାନେ ଗୁଗଲ କ୍ରୋମରେ ସର୍ଚ୍ଚ କଲା ପରେ ଏଠାରେ ଏଣ୍ଟର କରିବେ। ଏଣ୍ଟର କଲା ପରେ ସୁଭଦ୍ରାର ହୋମ୍ ପେଜ୍ଟି ଶୋ କରିବ। ଆପଣମାନେ ଦେଖିପାରୁଥିବେ ସୁଭଦ୍ରାର ହୋମ୍ ପେଜ୍ଟି ଏମିତି ଶୋ କରିବ। ତଳକୁ ଟିକେ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଆପଣମାନେ ଦେଖିପାରୁଥିବେ ଏଠାରେ ଅଭିଯୋଗ ବୋଲି ଗୋଟିଏ ଲେଖା ହେଇଥିବ। ଆପଣମାନେ ଏହି ଅଭିଯୋଗ ଉପରେ କ୍ଲିକ୍ କରିବେ। ଏହି ଅଭିଯୋଗ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ସୁଭଦ୍ରା ଅଭିଯୋଗ କରିବାର ପାଇଁ ହୋମ୍ ପେଜ୍ଟି ଆସିଯିବ। ଏଠାରେ ଦେଖିପାରୁଥିବ ସୁଭଦ୍ରା ଅଭିଯୋଗ ପୋର୍ଟାଲଟି ଆସିଲା ପରେ ତଳକୁ ଟିକେ ସ୍କ୍ରୋଲ୍ କରିବେ। ତଳକୁ ଟିକେ ସ୍କ୍ରୋଲ୍ କଲା ପରେ ଏଠାରେ ଆଧାର ନମ୍ବର ଓ କ୍ୟାପ୍ଚା ଦେଇ ଟିକ୍ ବକ୍ସରେ କ୍ଲିକ୍ କରି ଆପଣମାନେ ଲଗ୍ଇନ୍ରେ କ୍ଲିକ୍ କରିବେ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଆପଣମାନଙ୍କର ଆଧାର ନମ୍ବରରେ ଯେଉଁ ମୋବାଇଲ୍ ନମ୍ବରଟି ଲିଙ୍କ୍ ଅଛି ସେ ମୋବାଇଲ୍ ନମ୍ବରରେ ଗୋଟିଏ OTP ଯିବ। ସେ OTP ଫିଲ୍ଅପ୍ କରି ଆପଣମାନେ ଯାଞ୍ଚ କରନ୍ତୁରେ କ୍ଲିକ୍ କଲେ ଆପଣମାନେ ସୁଭଦ୍ରା ଅଭିଯୋଗ ପୋର୍ଟାଲରେ ଲଗ୍ଇନ୍ ହୋଇପାରିବେ। ଆପଣମାନେ ଦେଖିପାରୁଥିବେ ଏଠାରେ ଯାଞ୍ଚ କରନ୍ତୁ ଅଛି। ଏହି ଯାଞ୍ଚ କରନ୍ତୁରେ କ୍ଲିକ୍ କଲେ ଆପଣମାନେ ସୁଭଦ୍ରା ଅଭିଯୋଗ ପୋର୍ଟାଲରେ ଲଗ୍ଇନ୍ ହୋଇପାରିବେ। ଆପଣମାନେ ଦେଖିପାରୁଥିବେ ଏଠାରେ ସବୁ କିଛି ଫିଲ୍ଅପ୍ ହେଇକି ଆସିଥାଏ। ତ କିଛି ମଧ୍ୟ ଫିଲ୍ଅପ୍ କରିବାକୁ ପଡ଼ିବ ନାହିଁ। ତଳକୁ ଟିକେ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଆପଣମାନେ ଦେଖିପାରୁଥିବେ ଆପଣ କ'ଣ କରିବାକୁ ଚାହୁଁଛନ୍ତି। ଏଠାରେ ଲେଖା ହେଇଛି ଅଭିଯୋଗ ଦାଖଲ କରିବାକୁ ନା ଅଭିଯୋଗ ସ୍ଥିତି ଯାଞ୍ଚ କରିବୁ। ଯଦି ଆପଣମାନେ ଅଭିଯୋଗ କରିବାକୁ ଚାହୁଁଛନ୍ତି ତ ଅଭିଯୋଗ ଦାଖଲ କରିବାକୁ ଏହି ପ୍ରଥମ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣମାନେ ଆଗରୁ ଅଭିଯୋଗ କରିଛନ୍ତି ତାର ସ୍ଥିତି ଯାଞ୍ଚ କରିବାକୁ ଚାହୁଁଛନ୍ତି ତ ଆପଣମାନେ ଅଭିଯୋଗ ସ୍ଥିତି ଯାଞ୍ଚ କରିବାରେ କ୍ଲିକ୍ କରନ୍ତୁ। ତ ଆମେମାନେ ପ୍ରଥମେ ଅଭିଯୋଗ ଦାଖଲ କରିବାକୁ ଚାହୁଁଛୁ ବା ଅଭିଯୋଗ କରିବାକୁ ଚାହୁଁଛୁ ମାନେ ଅଭିଯୋଗ ଦାଖଲ କରିବାକୁ ଏହି ପ୍ରଥମ ଅପସନ୍ ଉପରେ କ୍ଲିକ୍ କରିବୁ। ତାପରେ ତଳକୁ ଟିକେ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଆପଣଙ୍କର ଅଭିଯୋଗର ଉଦ୍ଦେଶ୍ୟ କ'ଣ? ଏହି ଆପଣଙ୍କର ଅଭିଯୋଗର ଉଦ୍ଦେଶ୍ୟ ହେଉଛି ନିଜ ସପକ୍ଷରେ ଏଠାରେ ନିଜ ସପକ୍ଷରେ କ୍ଲିକ୍ କରିବେ। ଯଦି ଅନ୍ୟ ଆବେଦନକାରୀଙ୍କର ଅଭିଯୋଗ କରିବାକୁ ଚାହୁଁଥିଲେ ଏଠାରେ ସେକେଣ୍ଡଟାରେ କ୍ଲିକ୍ କରିବେ। ଓ ଅନ୍ୟ ଆବେଦନକାରୀଙ୍କ ବିରୋଧରେ ମଧ୍ୟ ଆପଣମାନେ ଗ୍ରିଭିଆନ୍ସ କରିପାରିବେ। ଏଠାରେ ଲେଖା ହେଇଛି ଅଭିଯୋଗର ପ୍ରକାର ବାଛନ୍ତୁ। ଆପଣମାନେ ଏଠାରେ ଅଭିଯୋଗର ପ୍ରକାର ବାଛିପାରିବେ। ଯଦି ଆପଣଙ୍କର ତୃତୀୟ ନମ୍ବର କିସ୍ତି ଆସିନାହିଁ କିମ୍ବା ରିଜେକ୍ଟ ହୋଇଯାଇଛି ତ ଆପଣମାନେ ଭୁଲ ଭାବରେ ଅଯୋଗ୍ୟ ପ୍ରତ୍ୟାଖ୍ୟାନ ଚିହ୍ନଟ କରାଯାଇଛି ଏବଂ ପ୍ରତ୍ୟାଖ୍ୟାନ ବିରୋଧରେ ଆବେଦନ ଏହି ଅପସନ୍ଟି କ୍ଲିକ୍ କରିବେ। ଏହି ଟିପ୍ପଣୀ ଜାଗାରେ ଆପଣମାନେ ପ୍ଲିଜ୍ ଭେରିଫାଏ ଏଗେନ୍ ମାଇ ଆପ୍ଲିକେସନ୍ ଲେଖିପାରିବେ ଓ ଦସ୍ତାବିଜ ସଂଯୋଗ ଜାଗାରେ ଆପଣମାନେ ସୁଭଦ୍ରା ଆପ୍ଲିକେସନ୍ ଫର୍ମଟା ଏଠାରେ ଅପଲୋଡ଼ କରିପାରିବେ। ସେହି ସୁଭଦ୍ରା ଆପ୍ଲିକେସନ୍ ଫର୍ମଟି ଏଠାରେ ମୁଁ ଶୋ କରୁଛି ଦେଖନ୍ତୁ। ଯଦି ଯେଉଁମାନଙ୍କର ତୃତୀୟ କିସ୍ତି ପଇସା ଆସିନାହିଁ ତ ଆପଣମାନେ ଏହି ଫର୍ମ ଦେଇପାରିବେ। ମାନନୀୟ ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ ମହିଳା ଓ ଶିଶୁ ଉନ୍ନୟନ ବିଭାଗ ଓଡ଼ିଶା ସରକାର ମହୋଦୟ ସମୀପେଷୁ ବିଷୟ ସୁଭଦ୍ରା ଯୋଜନା ସମ୍ବନ୍ଧରେ ମହାଶୟା ନିବେଦନର କାରଣ ଏହିକି ଯେ ମୁଁ ଶ୍ରୀମତୀ ଏଠାରେ ଆପଣଙ୍କର ନାଁ ଲେଖିବେ ଆଉ ଗ୍ରାମ ଜାଗାରେ ଆପଣଙ୍କ ଗ୍ରାମର ନାଁ ଲେଖିବେ, ବ୍ଲକ ଜାଗାରେ ଆପଣଙ୍କର ବ୍ଲକ ନାଁ ଲେଖିବେ, ତାପରେ ପଞ୍ଚାୟତ ଜିଲ୍ଲାର ଆଦିବାସୀ ଅଟେ। ମୁଁ ଗତ 10 ତାରିଖ ଦିନ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିଥିଲି ଏବଂ ମୋତେ ସୁଭଦ୍ରା ଯୋଜନାର ପ୍ରଥମ ଏବଂ ଦ୍ୱିତୀୟ କିସ୍ତି ଟଙ୍କା ମିଳିଥିଲା।
କିନ୍ତୁ ଅତି ଦୁଃଖର ବିଷୟ ଏହିକି ଯେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତିର ଟଙ୍କା ମୋ ଆକାଉଣ୍ଟକୁ ଆସିନାହିଁ। ଏବେ କେଉଁ କାରଣରୁ ମୋର ସୁଭଦ୍ରା ଟଙ୍କା ଆସିଲା ନାହିଁ ତାହା ମଧ୍ୟ ପୋର୍ଟାଲରେ ଚେକ୍ କଲେ ଜଣାପଡ଼ୁନାହିଁ। ଏଣୁ ବିନୀତ ଅନୁରୋଧ କରେ କି ଆପଣ ଦୟାପରବଣ ହୋଇ ମୋର ସୁଭଦ୍ରା ଫର୍ମକୁ ସଠିକ୍ ଭାବରେ ଯାଞ୍ଚ କରି ମୋତେ ଆଉ ଥରେ ସୁଭଦ୍ରା ଯୋଜନାରେ ସାମିଲ କଲେ ମୁଁ ଆପଣଙ୍କଠାରେ ଚିର ଉପକୃତ ରହିବି। ଯଦି କାହାର ରିଜେକ୍ଟ ହୋଇଯାଇଛି ତ ସେ ବିଷୟରେ କିଛି ଲେଖି ଆପଣମାନେ ଏହି ଫର୍ମଟି ଅପଲୋଡ଼ କରିପାରିବେ। ଅପଲୋଡ଼ କରିସାରିଲା ପରେ ଦାଖଲ କରନ୍ତୁରେ କ୍ଲିକ୍ କରିବେ। ସେହି ଦାଖଲ କରନ୍ତୁରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଆପ୍ଲିକେସନ୍ ସବମିଟେଡ୍ ସକ୍ସେସଫୁଲ୍ ହୋଇଯିବ। ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲ୍ ୟୁବରାଜ ଡିଜିଟାଲ ସେବାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ରହୁଛି ନମସ୍କାର, ଜୟ ଜଗନ୍ନାଥ।